କଣ୍ଢେଇ ରାଣୀ, କିଛି ସ୍ୱପ୍ନ ଆଜି ବି ମୋ ପାଇଁ ଅବାସ୍ତବ ପରି ଲାଗୁଛି। ଫେରେଇ ଦିଅନ୍ତାନି କେହି ମୋର ସେଇ ପିଲାଦିନକୁ। କେତେ ଖୁସି ଆଣି ଦେଉଥିଲା ସେଇ ଛୋଟବେଳ ଧୂଳି ଖେଳ, ନଦୀ ପହଁରା, କବାଡ଼ି ଖେଳ, ସାଇକେଲ ଟାୟାର ଗଡ଼େଇ ଗାଁ ସାରା ସାଙ୍ଗମାନଙ୍କ ସହ ବୁଲିବା, ଗୁଡ଼ି ଉଡ଼ା, ଚୋର ପୋଲିସ ଖେଳ, ମିଛିମିଛିକା କଣ୍ଢେଇ ବାହାଘର ଆଉ ବୋହୂ ବୋହୂକା ଖେଳ। ସତରେ ଆଜି ବି ଯେ କେହି ଭୁଲିପାରେ ନାହିଁ। ଅଂଶୁଆ ନଦୀ ପଠାରେ ଶୂନ୍ୟ ଆକାଶକୁ ଚାହିଁ ଆଜି ବେଶ କିଛି ଅତୀତର ସ୍ମୃତିକୁ ମନେ ପକାଏ ଜୀବନ। ଏ ଗାଁ ଓ ତାର ପରିବେଶ ମଧ୍ୟରେ ଛନ୍ଦି ହେଇ ରହିଯାଇଛି ତାର ପିଲାଦିନ। ପାଠ ଶାଠ ଭଲ ନ ହେବାରୁ ବାହାରେ ରହି ଚାକିରି କରିବାକୁ ଇଚ୍ଛା ନଥିଲା। ସେଥିପାଇଁ ବାପା ଅଜା 14 ପୁରୁଷର 5 ଏକର ଜମିରେ ଚାଷ କରେ। ଗାଁ ଶେଷ ମୁଣ୍ଡରେ ଗୋଟେ ଗ୍ରୋସରୀ ଦୋକାନରେ ତାର ପେଟ ପୋଷେ। ଘରେ 4ଟି ଦୁଧିଆଡ଼ି ଗାଈ ଅଛି। ବର୍ଷ ସାରା କ୍ଷୀର, ଦହି, ଛେନାର ଅଭାବ ନଥାଏ। ନଦୀ ପଠାରେ ଥିବା 15 ଗୁଣ୍ଠ ଜମିରେ ଖରାଦିନେ ପନିପରିବା ଫସଲ କରି ଘର ଚଳା ପାଇଁ ରଖି ବାକି ପନିପରିବା ବିକି ଭଲ 2 ପଇସା ରୋଜଗାର କରେ। ଏମିତି ଦୈନନ୍ଦିନ ଜୀବନର କଟିଯାଏ। କେବେ ବି ମନରେ ତାର କିଛି ଦୁଃଖ ପରିବାର ପାଇଁ ନଥାଏ। ସମସ୍ତେ ଘରେ ଜୀବନ ପାଇଁ ବହୁତ ଖୁସି ଥିଲେ। ବୟସର ବର୍ଦ୍ଧିତ ପରିସୀମା ଆଜି ତା ପାଇଁ ପ୍ରଶ୍ନ ହୋଇ ଠିଆ ହୋଇଛି। ସମସ୍ତେ ଜିଦି ଧରି ବସିଛନ୍ତି ବାହା କରେଇ ଦେବା ପାଇଁ। ଏମିତି ଏକ ନିଷ୍ପତ୍ତି ସେ ଯେ କେମିତି ନେବ ତା ପାଇଁ ଆଜି ପ୍ରଶ୍ନ। ସ୍ମୃତିର ସାଗର ମଧ୍ୟରେ ଭାସି ନିତି ଦିନର କର୍ମ ସାରିଲା ପରେ ସନ୍ଧ୍ୟା ହେଲେ ନଦୀ ପଠାକୁ ଆସି ବାଲିଘର ତିଆରି କରେ। ଆଜି ବି ସେ ପିଲାଳିଆମି ଛାଡ଼ିନି କି ଭୁଲି ପାରିନି ତାର ପିଲାଦିନର କଣ୍ଢେଇ ରାଣୀ ଛବିକୁ। ସତରେ ଛବି ଯେତେବେଳେ ତା ହାତ ଧରି ରାଜାରାଣୀ ଖେଳେ, ଲାଗେ ଯେମିତି ତା ପାଇଁ 7 ଜନ୍ମର ସାଥୀ ହେଇ ଛବି ଜନ୍ମ ନେଇଛି। ଛବିର ହାତ ତିଆରି ମିଛିମିଛିକା ବାଲିଗଡ଼ିର ଭାତ ତିଅଣର ସ୍ୱାଦ ତାକୁ ଭାରି ଭଲ ଲାଗେ। ଦୁହେଁ ଅନେକ ଖୁସିରେ ପିଲାଦିନକୁ ଉପଭୋଗ କରୁଥିଲେ। ଏକାଠି ସ୍କୁଲ ଯିବା, ବର୍ଷାରେ କାଗଜ ଡଙ୍ଗା କରି ଭସେଇବା, ଆଉ ରଜ ପର୍ବ ପର୍ବାଣୀରେ ସାଙ୍ଗ ହେଇ ପିଠାପଣା ଖାଇବା, ସବୁକିଛି ଆଜି ବି ତା ଆଖି ସାମ୍ନାରେ ନାଚି ଯାଉଛି। ତାକୁ ଲାଗୁଛି ଛବି ବିନା ଏ ଜୀବନ ସତରେ ଯେମିତି ଅଧୁରା। କିଛି ସ୍ମୃତି ଭାରି ଯନ୍ତ୍ରଣାଦାୟକ, ଯାହାକୁ ଭୁଲିଯିବା ଏତେ ସହଜ ନୁହେଁ। ସେମିତି ଏକ ମୁହୂର୍ତ୍ତ ଥିଲା ଜୀବନ ପାଇଁ ଶ୍ରାବଣର ସେଦିନ। ପିଲାଦିନରୁ ଛବି ଆଉ ଜୀବନର ଏକାଠି ବସା ଉଠା। ସାଙ୍ଗସାଥୀ ଅନେକ ଥର ଦୁହିଁଙ୍କ ନାଁ ନେଇ ଚିଡ଼ାଚିଡ଼ି କଲେ ବି ଦୁହେଁ କେବେ କିଛି ଖରାପ ଭାବୁଥିଲେ। କେବେ ବି ପ୍ରେମ ରୂପକ ଆକର୍ଷଣ ଦୁହିଁଙ୍କର ମନ ଭିତରେ ଆସିନଥିଲା। ଏକଦା 10ମ ଶ୍ରେଣୀରେ ପଢ଼ୁଥିବା ବେଳେ ଥରେ ଏମିତି ଏକ ଅଘଟଣ ଘଟିବ ବୋଲି ଜୀବନ ସ୍ୱପ୍ନରେ ବି ଭାବିନଥିଲା। ସେଦିନ ବର୍ଷା ଅତ୍ୟନ୍ତ ଭୀଷଣ ହେଉଥାଏ। ଛାଡ଼ିବାର ପ୍ରଶ୍ନ ନଥାଏ। କ୍ଲାସ୍ ସରିଲା ବେଳକୁ ଟିକେ ବର୍ଷା କମି ଯାଇଥାଏ। ସମସ୍ତେ ଯିଏ ଯାହାର ଛତା ଆଉ ରେନିକୋଟ୍ ପିନ୍ଧି ଚାଲିଗଲେ। ଜୀବନ ଆସିଲା ବେଳେ ଘରୁ ଛତା ଆଣିବାକୁ ଭୁଲି ଯାଇଥାଏ। କ'ଣ କରିବ ଭାବିଲା ଭିତରେ କିଛି ଉପାୟ ନ ପାଇ ବହି ଖାତା ସବୁକୁ ଜରି ଭିତରେ ରଖି ବସ୍ତାନି କାନ୍ଧରେ ପକେଇ ଓଦା ହୋଇ ବାହାରିଲା। ପବନ ସହ ଘଡ଼ଘଡ଼ି ମାରୁଥାଏ ମଝିରେ ମଝିରେ। ଛବି ବି ତାର ଆଗକୁ ଚାଲି ଯାଇଥାଏ। ସ୍କୁଲଠାରୁ ଘର ପାଖାପାଖି 1 କିଲୋମିଟର ହେବ। ନିଜକୁ ବର୍ଷାରେ ଭିଜେଇ ଘର ଆଡ଼କୁ ଚାଲୁଥାଏ। ହଠାତ୍ ନଜର ପଡ଼ିଲା ରାସ୍ତା କଡ଼ ଅସ୍ତଗଛ ପାଖରେ କିଏ ଠିଆ ହୋଇଛି। ଗଛ ପାଖକୁ ଯାଇ ଦେଖେ ତ ଛବି। ଆରେ କ'ଣ ଏତେ ଲେଟ୍ କରିଦେଲୁ ଆସିବାକୁ? ମୁଁ ତୋତେ ଖୋଜିକି ନ ପାଇବାରୁ ଜଗିଛି। ସମସ୍ତେ ଚାଲିଗଲେଣି। ଓଦା ହୋଇ ଘରକୁ ଯିବୁ ନା କ'ଣ? ଦେହ ତୋର ଖରାପ ହୋଇ ଜ୍ୱର ହୋଇଯିବ। ଆସେ ମୋ ଛତା ଭିତରକୁ ମିଶିକି ଯିବା। ଉତ୍ତରେ ଜୀବନ କହୁଥାଏ, ମୁଁ ତ ଓଦା ହୋଇ ସାରିଲେଣି। ତୋର ଛୋଟ ଛତାରେ ଦୁହେଁ ଜାଗା ହେବାନି। ତୁ ଚାଲେ, ମୁଁ ଠିକ୍ ଅଛି। ବେଶୀ ଆଉ କହନି, ଚୁପଚାପ ଆସେ। ଜୀବନ କିଛି କହିବା ଆଗରୁ ଛବି ତା ହାତ ଧରି ଭିଡ଼ି ନେଇଗଲା ଛତା ଭିତରକୁ। ପବନର ବେଗରେ ଛତା ବି ଭାରସାମ୍ୟ ହରାଉଥାଏ। ସେ ବି ଓଦା ହେବାକୁ ଲାଗିଲାଣି। କିଛି ବାଟ ଯିବା ପରେ ଗୋଟେ ବଡ଼ ଘଡ଼ଘଡ଼ିରେ ଛବି ଜୀବନକୁ ଜୋରରେ ଜାବୁଡ଼ି ଧରିଲା।
ତାର ପ୍ରଥମ ଛୁଆଁରେ ଜୀବନର ଯୌବନରେ ଅପୂର୍ବ ଶିହରଣ ଖେଳିଗଲା। ଛତା ବି ଓଲଟି ପଡ଼ିଥିଲା। ପବନର ବେଗରେ ଝିପିଝିପି ବର୍ଷା ସହ ଛବିର ଆଲିଙ୍ଗନରେ କୋହଲା ପବନର ସ୍ପର୍ଶ ଛୁଇଁ ଦେହରେ କାମନାର ଅଗ୍ନି ପ୍ରଥମ ଥର ଜଳିଲା ପରି ଲାଗୁଥିଲା ଜୀବନର। ଓଃ, ସତରେ କେବେ ବି ଛବି ପ୍ରତି ଜୀବନର ଆଗରୁ ଏମିତି ଆକର୍ଷଣ ନଥିଲା। ହେଲେ ଆଜିର ଏ ସ୍ପର୍ଶ କହୁଥିଲା ଅନେକ କିଛି। ଭିଡ଼ି ଧରିଥିଲା ଛବି ତା ବାହୁ ଯୁଗଳରେ ଜୀବନକୁ। ଜୀବନ ବି ସମ୍ମୋହିତ ହୋଇଯାଇଥିଲା ତାର ଭୟର ପ୍ରୀତି ଭରା ସ୍ପର୍ଶରେ। ହଠାତ୍ ଚମକି ପଡ଼ି ସେ କିଛି ଦୂର ଘୁଞ୍ଚିଗଲା। ନଜର ବି ଭୂମିରୁ ଉପରକୁ ନଥିଲା ଆଉ ତାର। ଜାଣେନା କାହିଁକି ସେ ଜୀବନର ଆଖିରେ ତା ଆଖି ମିଶେଇ ପାରୁନଥିଲା। ପ୍ରଥମ ପ୍ରେମର ଫଗୁଣ ଛିଟା ଲାଗିଲା ଯେମିତି ସେ ଦିନ ଜୀବନ ଦେହରେ। ଛତାକୁ ସଳଖି ଛବିର ମଥା ଉପରେ ରଖିଲା ପରେ ଛବି ପାଦ ଘର ଅଭିମୁଖେ ବଢ଼ାଇଲା। ଆଉ ଜୀବନ ଚାଲୁଥିଲା ଛତା ଧରି ଓଦା ହୋଇ ଝିପିଝିପି ବର୍ଷାରେ। ଲାଜେଇ ଛବି ଚାଲୁଥିଲା ଧୀରେ ଧୀରେ ପ୍ରଥମ ଥର ଜୀବନ ସାମ୍ନାରେ। ଯେମିତି ବୋହୁ ବୋହୁ କା ସଢ଼େଇ ଖେଳରେ ସେ ଯାଉଥିଲା ଲାଜେଇ ମିଛିମିଛିକା କନିଆ ସାଜି। ଜୀବନର ଛୁଆଁ ପାଇଲା ପରେ ରାତିରେ ଘରେ ଶୋଇ ରହି ଜୀବନ ଚାହିଁ ରହିଥିଲା ସେଇ ନୀଳ ଆକାଶକୁ। କଳା ମେଘ ଆସ୍ତରଣରେ ଜହ୍ନ ନଥାଇ ତାରା ମେଳେ ବି ଛବି ଦିଶୁଥିଲା ତାର ପ୍ରତିଟି ଦେଖାରେ। ମନ କହୁଥିଲା ଛବିର ପ୍ରେମରେ ସେ ପଡ଼ି ସାରିଥିଲା। ସମୟ ଆଉ ସୁଯୋଗକୁ ଅପେକ୍ଷା କରି ଭାବିଲା ମନ କଥା କହିଦେବ ଏକାନ୍ତ ମୁହୂର୍ତ୍ତରେ। ହେଲେ ଆଉ ଛବି ତା ସହ ଆଗ ଭଳି ମିଶୁନଥିଲା। ଦୂରେଇ ଦୂରେଇ ରହୁଥିଲା ସବୁବେଳେ। ଡାକିଲେ ବି ନ ଶୁଣି ଚାଲି ଯାଉଥିଲା। ବହୁତ କଷ୍ଟ ଲାଗେ ଯେତେବେଳେ ନିଜର ହେଉ ହେଉ ଜଣେ ଅଚିହ୍ନା ହେବାର ବ୍ୟବହାର କରେ। ସେତେବେଳେ ବହୁତ କଷ୍ଟ ଲାଗେ। ଛବି ତା ସହ ଠିକ୍ ସେ କଥା ନ ହେବାରୁ, ଜୀବନର ମନ ଛବି ହୃଦୟରେ କେନ୍ଦ୍ରୀଭୂତ ହେବାରୁ। ଦଶମ ଶ୍ରେଣୀର ପରୀକ୍ଷା ଉପରେ ଅନେକାଂଶରେ ପ୍ରଭାବ ପକାଇଥିଲା। ଛବି ଥିଲା ତାଙ୍କ କ୍ଲାସରେ ସବୁଠୁ ଭଲ ପଢ଼ୁଥିବା ପିଲା। ଜୀବନର ଗଣିତ ଭଲ ହୁଏନି ବୋଲି ସେ ଜୀବନକୁ ପାଖରେ ବସେଇ କାନ ଧରି ଅନେକ ଥର ବୁଝାଏ। ଛବିର ଆପଣାପଣ ଜୀବନକୁ ବହୁତ ଭଲ ଲାଗେ। ଆଜିକାଲି ଛବି ତା ସହ ନ ମିଶିବା ଆଉ କଥାବାର୍ତ୍ତା ବନ୍ଦ କରିଦେବା ଫଳରେ ଜୀବନର ପାଠ ପଢ଼ିବାକୁ ଆଉ ବେଶୀ ମନ ଲାଗୁନଥିଲା। ଖାଲି ବହି ପାଖରେ ବସିଥାଏ ସତ, କିନ୍ତୁ ମନ ତାର ଝୁରି ହେଉଥାଏ ସବୁଦିନ ଛବିକୁ। ଦେଖୁ ଦେଖୁ ସମୟ ଚକ୍ରରେ ଦଶମ ପରୀକ୍ଷା ସରିବା ସହ ପରୀକ୍ଷା ଫଳ ବାହାରି ସାରିଲା। ଛବି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ ତୃତୀୟ କ୍ଲାସରେ ଫେଲ୍ ହେଉ ହେଉ ପାସ୍ କରିଥାଏ। ଗାଁ ସାରା ଲୋକେ ଛବିକୁ ପ୍ରଶଂସା କରୁଥିବା ବେଳେ ଯେ କେହି ଜୀବନକୁ ଦେଖିଲେ ଗଣ୍ଡ ମୂର୍ଖ, ଯାହା ହେଉ ହିଡ଼ ନେଇ ଗଲା କହି ହସୁଥିଲେ। ଛବିର ସଫଳତା ଶୁଣି ଜୀବନର ଛାତି ବି ଗର୍ବରେ ଫୁଲି ଯାଉଥାଏ। ଭାବିଲା ଛବିକୁ ଯାହା ହେଲେ ବି ଥରେ ଦେଖା କରିବ। କାହିଁକି ସେ ତା ସହ କଥା ହେଉନି? ସେ କ'ଣ କରିଛି? ଯଦି ଭୁଲ କରିଥିବି ତାଠାରୁ କ୍ଷମା ମାଗିନେବ। ପରୀକ୍ଷା ଫଳ ବାହାରିବାର ଗୋଟେ ଦିନ ପରେ ଛବି ଘରକୁ ଯାଇ ଦେଖା କରିବାକୁ ପ୍ରୟାସ କଲା ପରେ ଜାଣିବାକୁ ପାଇଲି ସେ ଉଚ୍ଚଶିକ୍ଷା ପାଇଁ କାଲିଠାରୁ ସହରକୁ ଚାଲିଗଲାଣି। ଜୀବନ ନିଜକୁ ବିଶ୍ୱାସ କରିପାରୁନଥାଏ। କେମିତି କିଛି ନ କହି ଛବି ଚାଲିଗଲା। ଛୁଆଟି ଦିନରୁ ଆଜି ଯାଏ ତା ସହ କେତେ ମିଶିଛି। ଆଜି ବିନା ଦୋଷରେ ତାକୁ ଦଣ୍ଡ ଦେଇ କେମିତି ଚାଲିଗଲା। ଫେରି ଆସି ନଦୀ କୂଳରେ ଅନେକ ବାର ଛବିକୁ ମନେ ପକାଇ କାନ୍ଦିଲା। ହାତେ ହାତେ ବାଲିଘର ଗଢ଼ି ଭାଙ୍ଗୁଥିଲା ଛବିର ବିରହରେ। ବୟସର ପ୍ରଥମ ପାହାଚରେ ପ୍ରେମରେ ପଡ଼ି ଅସଫଳତା ହେଲା ପରେ ଭାରି କଷ୍ଟ ଲାଗେ ବଞ୍ଚିବାଟା। କାହିଁକିନା ପ୍ରଥମ ପ୍ରେମକୁ ଭୁଲିବା ଭାରି କଷ୍ଟ ହୋଇଥାଏ। ମନକୁ ବୁଝେଇ ଛବିର ସଫଳ ଭବିଷ୍ୟତ କାମନା କରି ଏକତରଫା ପ୍ରେମରେ ବଞ୍ଚିବାକୁ ଲାଗିଲା। ଅନେକ ଥର ଖବର ନେଲା ପରେ ବି ଛବି ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ ତାର। ଛବି ଗାଁ ଛାଡ଼ି ଗଲା ପରେ ବି ଆଉ ଗାଁକୁ ଫେରିନି। କିଛି ଦିନ ଏହା ଭିତରେ ବିତି ଯାଇଥାଏ। ଜୀବନ ସ୍କୁଲ ବେଳର ସାଙ୍ଗ ସଦାଶିବ ଥରେ ଦେଖା ହୋଇଥିଲା ଗାଁ ହାଟରେ। ଏମିତି କଥା ପଡ଼ୁ ପଡ଼ୁ ସେ ଛବି କଥା ଜୀବନକୁ ପଚାରିବାରୁ ପାଖରେ କିଛି ଖବର ନାହିଁ କହିଲା ଜୀବନ। ସଦାଶିବ ତାର ମୋବାଇଲରେ ଫେସବୁକ୍ କାଢ଼ି ଦେଖାଇବାରୁ ଛବିକୁ ଦେଖି
ଜୀବନ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ଗାଁର ଲାଜକୁଳି ଲାବଣ୍ୟବତୀର ଚେହେରା ଆଉ ଆଜିର ଚେହେରାରେ ଅନେକ ପରିବର୍ତ୍ତନ ବଦଳି ଯାଇଛି। ଛବିର ଚାଲିବା, କହିବା ଆଉ ପୋଷାକ ଠାରୁ ଚେହେରାର ଅଙ୍ଗଭଙ୍ଗୀ ସଦା କହିବାରୁ ଜୀବନ ଜାଣିବାକୁ ପାଇଲା। ଏବେ ସହରରେ ଅନେକ ପୁଅ ସାଙ୍ଗ ଛବିର ହୋଇଛନ୍ତି। ପୁରା ମଡର୍ଣ୍ଣ ଜୀବନଶୈଳୀ କାଟୁଛି। ଆମ ପରି ଗାଁ ସାଙ୍ଗକୁ ସେ ଆଉ କାହିଁ ଭାଉଦେବ କହ ଜୀବନ? ଦେହରେ ତାର ନାନା ପ୍ରକାର ଟାଟୁ। ମଡର୍ଣ୍ଣ ଜୀବନଶୈଳୀରେ ସେ ଆଜି ସହରୀ ସଭ୍ୟତାରେ ମସଗୁଲ। କାହିଁକି ବା ସେ ଆଉ ଗାଁକୁ ମନେ ପକାଇବ ନା ଆମମାନଙ୍କ ପରି ମାମୁଲି ସାଙ୍ଗମାନଙ୍କୁ? ମନ ଦୁଃଖରେ ଥାଇବି ଛବିର ବିରହରେ କେବେ ଆଉ କାହାକୁ ଜୀବନ ଅନୁମତି ଦେଇନି। ହେଲେ ଛବି, ସତରେ ଛବି ଥିଲେ ଆଜି ଏ ଜୀବନରେ ଫଗୁଣର ରଙ୍ଗ ଖେଳି ଯାଇଥାନ୍ତା। ଅତୀତର ସ୍ମୃତିକୁ ମନେ ପକେଇ ସିଗାରେଟଟିଏ ଲଗେଇ ବିଳମ୍ବିତ ରାତିରେ ଆଜି ଜୀବନ ଗଢ଼ିବାକୁ ଲାଗିଛି ତାର ଅଧାଗଢ଼ା ପିଲାଦିନର ପ୍ରେମର ବାଲିଘରକୁ। ଅଧାଗଢ଼ା ସେଇ ହୃଦୟର ପ୍ରେମର ମନ୍ଦିର ଆଜି ବି ସକ୍ଷମ ଜୀବନ ଗଢ଼ିବାକୁ। ପୂର୍ଣ୍ଣ ତାର ଘର ବାଲିଘର ଗଢ଼ିବା ଭିତରେ ହଠାତ୍ ଗୋଟେ ବଡ଼ ଶବ୍ଦ ଶୁଣି ଚମକି ପଡ଼ିଲା ଜୀବନ। ଯେମିତି ପାଣି ଭିତରକୁ କେହି ଜଣେ ଡେଇଁ ପଡ଼ିଲା। ଗଭୀର ସ୍ରୋତରେ କାହାର ହାତ ଖାଲି ଉପରକୁ ଦେଖାଯାଉଥାଏ ଝାପ୍ସା ଜହ୍ନ ଆଲୁଅରେ। ନିଜକୁ ରଖି ନ ପାରି ଜୀବନ ବି ଡେଇଁ ପଡ଼ିଲା ଉଦ୍ଧାର କରିବା ପାଇଁ। ଉଦ୍ଧାର କରି କୂଳକୁ ଯେତେବେଳେ ଟେକି ଟେକି ଆଣି ବାଲି ତୁଠରେ ଶୋଇ ଦେଖେ, ଜାଣେ କେହି ଜଣେ ଝିଅ ମୁହଁରୁ କେଶକୁ ଆଡ଼େଇ ଚିହ୍ନିବାକୁ ଚେଷ୍ଟା କରିବାକୁ ଠିକ୍ ସେ ଜାଣିପାରୁ ନଥାଏ। ପାଟିରେ ପାଣି ପିଇ ଚେତାଶୂନ୍ୟ ହୋଇ ପଡ଼ିଥାଏ ଯୁବତୀ ଜଣକ। କ'ଣ କରିବ? ପେଟକୁ ଚିପି ପାଣି ବାହାର କରେ, ତଥାପି ହୋସ୍ ଆସୁନି। ଶେଷରେ ଉପାୟ ଶୂନ୍ୟ ହୋଇ ଯୁବତୀ ଜଣକର ପାଟିରେ ନିଜର ପାଟି ମିଶେଇ ପବନ ଦେବାକୁ ଚେଷ୍ଟା କରିବା ପରେ ଯୁବତୀ ଜଣକ ଚେତା ଫେରି ଆସିଲା। ଚେତା ପାଇବା ମାତ୍ରେ ଯୁବତୀ ଜଣକର ଏକ ଶକ୍ତ ଚାବୁଡ଼ା ଜୀବନକୁ ବିଚଳିତ କରିଦେଲା। ତୁମର ସାହସ କେମିତି ହେଲା ମୋ ଓଠ ସ୍ପର୍ଶ କରିବାକୁ? ତୁମକୁ କିଏ ଅନୁମତି ଦେଲା ମୋତେ ବଞ୍ଚେଇବା ପାଇଁ? ମୋର ବଞ୍ଚିବାର କିଛି ଅଧିକାର ନାହିଁ। ଗାଲକୁ ଆଉଁସି ଡରି ଡରି ପଚାରିଲା, କ'ଣ ପାଇଁ ତୁମର ବଞ୍ଚିବାକୁ ଇଚ୍ଛା ନାହିଁ? ତୁମର ପରିଚୟ କ'ଣ? ଆଚ୍ଛା, ତୁମକୁ କ'ଣ ପାଇଁ ମୁଁ କହିବି? ତା ଛଡ଼ା ତୁମେ ମୋତେ ଜାଣିଛ କି ନା? ମୋ ସମ୍ପର୍କୀୟ ଯେ ମୁଁ କହିବି? ରାଗିକି ଅଚିହ୍ନା ଝିଅଟି ଉତ୍ତର ଦେଲା। ତୁମ ବେଶ ପୋଷାକରୁ ଲାଗୁଛି ତୁମେ ଏ ଗାଁର ଝିଅ ନୁହଁ। ଠିକ୍ ସେ ଚିହ୍ନି ପାରୁନି। କେଉଁଠି ଦେଖିଛି ତ ତୁମକୁ? ଯୁବତୀ ଜଣକ ରାଗିକି କହିଲା, ମୁଁ ଏ ଗାଁର ଝିଅ, ଆଉ ମୋ ନାଁ ହେଉଛି ଛବିରାଣୀ। ଚମକି ପଡ଼ିଲା ଜୀବନ। ତୁମେ ଛବି? ସତ କହୁଛ? ହଁ। ଆଚ୍ଛା, ତୁମେ କିଏ? ଛବି ପଚାରି ବସିଲା। ମୁଁ? ଟିକେ ରହି, ଜୀବନ ଚିହ୍ନିବା ବା କ'ଣ ଦରକାର? ତୁମେ କ'ଣ ପାଇଁ ଜୀବନ ହାରୁଥିଲ ଟିକେ କହିବ କି? ଅଚିହ୍ନା ବ୍ୟକ୍ତିଙ୍କୁ ମୁଁ କ'ଣ ପାଇଁ ନିଜର କରୁଣ ଦୁଃଖର କାହାଣୀ କହିବି? ପ୍ରଥମେ ପରିଚୟ ଦିଅନ୍ତୁ। ମୁଁ ଜୀବନ ପ୍ରସାଦ ଜେନା, ତୁମର ସହପାଠୀ ଏବଂ ପିଲାଦିନର ସାଙ୍ଗ ବୋଲି ଜୀବନ ଉତ୍ତରରେ କହିଲା। ଅନେକ ବର୍ଷ ପରେ ଜୀବନଙ୍କ ସହ ଏମିତି ମୁହୂର୍ତ୍ତର ଦେଖାକୁ ସହଜରେ ଛବି ଗ୍ରହଣ କରିପାରୁନଥିଲା। ମୋତେ କ୍ଷମା କରିଦିଅ ଜୀବନ, ମୋର କିନ୍ତୁ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଜୀବନ ସହ ଆଉ କେତେ ବା ସାଲିସ କରିବି? ବହୁତ କିଛି ପାଇବାକୁ ଯାଇ ଯାହା ତ୍ୟାଗ କରୁଥିଲି, ସେସବୁ ଆଜି ମୋତେ ଛାଡ଼ି ବହୁତ ଦୂରରେ ଅଛନ୍ତି। ଜାଣେ ନା ଆଜି ବି କ'ଣ ସେମାନେ ମୋତେ ମନେ ପକାଉଥିବେ। ଇଏ ଯେମିତି ତୁମେ ଏତେ ବର୍ଷ ପରେ ବି ଛବିକୁ ଭୁଲି ଯାଇଛ, ଆଉ ଦେଖା ହେଲା ପରେ ମନେ ରଖିଥିବାର ବାହାନା କରୁଛ। ଅଳ୍ପ ଟିକେ ହସି ନିଜର ମନର କଥାକୁ ଜୀବନ ହୃଦୟରେ ଚାପିଦେଲା। ହେଲେ ଏମିତି କ'ଣ ହୋଇଗଲା ଯେ ତୁମେ ଆତ୍ମହତ୍ୟା କରିବାକୁ ଶେଷ ରାସ୍ତା ଭାବି ବାଛିନେଲ ଛବି? କ'ଣ କହିବି ଜୀବନ? ପ୍ରଥମ ରଙ୍ଗରେ ଯେତେବେଳେ ମୋର ଯୌବନ ପାଦ ଦେଲା, ଜୀବନ ଶୈଳୀରେ ମୋ ନିଜର ଆବେଗକୁ ଆୟତ୍ତ କରି ପାରିଲିନି। ହଜେଇଦେଲି ପ୍ରେମ ପଥରେ ନିଜର ପରିଚୟ। ଜଣେ ପ୍ରତାରିତ ରାକ୍ଷସ ପାଖରେ ନିଜର ସର୍ବସ୍ୱକୁ ବଳି ଛଡ଼େଇ ଦେଇ ପ୍ରେମରେ ସଫଳତା ହାସଲ କରିଛି ବୋଲି ପ୍ରତି ମୁହୂର୍ତ୍ତରେ ଗର୍ବ କରୁଥିଲି। ବିବାହର ଆଶା ଦେଇ ପ୍ରତି କ୍ଷଣ ସେ ମୋର ଶରୀରକୁ ଉପଭୋଗ କରୁଥିଲା, ଆଉ ମୁଁ ତାର କପଟ ମନକୁ ନ ବୁଝି ବାରମ୍ବାର ପତଙ୍ଗ ସାଜି ତା କାମନାର ଅଗ୍ନିରେ ଝାସ ଦେଇ ଚାଲିଥିଲି। ଆଉ ଶେଷରେ ତା କଳଙ୍କକୁ ଗର୍ଭରେ ଧାରଣ କଲି।
ହଁ ମୁଁ ମାନୁଛି ମୁଁ ବି ଭୁଲ କରିଛି। ଆଜି ନିଜ ପାପର ପ୍ରାଶ୍ଚିତ୍ତ କରିବା ପାଇଁ ଏ ଅତଡ଼ ଜଳରାଶିରେ ନିଜକୁ ଉତ୍ସର୍ଗ କରୁଥିଲି। ତା ପାପର କଳଙ୍କରୁ ମୁକ୍ତି ପାଇବା ପାଇଁ ଯେତେବେଳେ ମୁଁ ତାକୁ ବିବାହ ପାଇଁ ଅନୁରୋଧ କଲି, ମୋ ସହ ଛଳନା କରି ମୋଠୁ ସେ ଦୂରେଇ ଦେଲା। ଚାହିଁକି ବି ମୁଁ ଆତ୍ମହତ୍ୟା କରିବା ଆଗରୁ ଘର ଲୋକେ କେମିତି ଖବର ପାଇ ମୋତେ ସହରରୁ ଗାଁକୁ ନେଇ ଆସିଲେ। ଏଇ 2 ଦିନ ଭିତରେ ଘର ଲୋକ ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଖୋଜିଲା ପରେ ବି କୌଣସି ଜାଗାରେ ଠିକ୍ ହେଇ ପାରୁନାହିଁ। ସେଇ ଦଲାଲର କଳଙ୍କକୁ ନେଇ କେମିତି ଜୀବନରେ ବଞ୍ଚି ରହିବି? ଘରେ ବି ଅନେକ ଗଞ୍ଜଣା ଶୁଣିବାକୁ ମିଳୁଛି। ଆଉ ପାରୁନି ଜୀବନ ସହିବାର ଶକ୍ତି ମୋର ଆଉ ନାହିଁ। ମୋର ଜାଣିଛ ଛବି, ତୁମେ କି ପାପ କରିବାକୁ ଯାଉଥିଲ? ମାଟିଏ ହୋଇ ଗୋଟେ ନୂଆ ଜୀବନକୁ ସଂସାର ପୃଷ୍ଠରେ ନୂତନ ଆଲୋକ ଦେବା ବଦଳରେ ତାର ହତ୍ୟା କରି ମହାପାପର ଭାଗିଦାରୀ ହେବାକୁ ଯାଉଥିଲ। ଏମିତି ଏ ଜୀବନର ଯୁଦ୍ଧରେ ହାରିଯିବାଟା ଠିକ୍ ନୁହେଁ। ବର୍ଦ୍ଧିତ ବୟସରେ ଦେହ ଆଉ ମନ ଭିତରେ ଅଧିକାଂଶ ତାଳମେଳ ରୁହେ ନାହିଁ। ସେଥିପାଇଁ ଏମିତି ଅମଡ଼ା ବାଟରେ ପାଦ ଖସିଯାଏ। ପରିସ୍ଥିତିକୁ ବୁଝି ସାବଧାନର ବାଟ କାଢ଼ିବା ହେଲା ପ୍ରଥମ ଧର୍ମ, ନା କି ଆତ୍ମହତ୍ୟା କରିବା। କଥା ମାନ, ଚାଲ ଘରକୁ ଯିବା। କେମିତି ଏ ଲଜ୍ଜାକୁ ପେଟରେ ଧରି ମୁଁ ଦୁନିଆ ଦାଣ୍ଡରେ ବାଟ ଚାଲିବି? ଏ ଛୁଆର କି ପରିଚୟ? କହିଦେବା ବହୁତ ସହଜ ଜୀବନ, କିନ୍ତୁ ଯିଏ ଭୋଗୁଛି ସେ ଜାଣିଛି ତା ପାଇଁ କେତେ କଷ୍ଟ। ଆଚ୍ଛା, ଏଇ କଥା, ତୁମର ଯଦି କିଛି ଆପତ୍ତି ନଥାଏ, ଏ ଜୀବନ ତୁମକୁ ବିବାହ କରିବ ଆଉ ତୁମ ପେଟରେ ଥିବା ଛୁଆକୁ ବି ତାର ପରିଚୟ ଦେବ। ଯଦି ବିଶ୍ୱାସ ହେଉନି ମୋ କଥା, ତେବେ ଆସ ଏଇ ମୁହୂର୍ତ୍ତରେ ମନ୍ଦିରରେ ଦେବା ଦେବୀଙ୍କୁ ସାକ୍ଷାତ ରଖି ତୁମକୁ ସିନ୍ଦୁର ପିନ୍ଧେଇ ବିବାହ କରିବାକୁ ରାଜି ଅଛି। ତୁମ ମୁଣ୍ଡ କାମ କରୁଛି ତ? ମୋ ପାଇଁ ତୁମର ଦୟା ଗ୍ରହଣ ଯୋଗ୍ୟ ନୁହେଁ। ମୋ ଅସହାୟତାର ମଜା ଉଡ଼ାଇବାକୁ ତୁମକୁ ଖରାପ ଟିକେ ଲାଗୁନାହିଁ? ଜାଣିପାରୁଛ ତ ମୁଁ କଳଙ୍କିନୀ। ଆଉ ଗୋଟେ କଳଙ୍କକୁ ନେଇ ତୁମର ଘରେ ରହିବାକୁ ଦେଲେ ବି ପରିବାର କ'ଣ ମୋତେ ଗ୍ରହଣ? ଛବି କିଛି ବୁଝିବା ଆଗରୁ ନଦୀ ବାଲିରେ ପଡ଼ିଥିବା ଏକ ଶାମୁଖା ଖୋଳରେ ଆଙ୍ଗୁଠିକୁ କାଟି ଜୀବନ ରକ୍ତରେ ଭରିଦିଏ ଛବିର ସିନ୍ଥି। ଚମକି କିଛି ଦୂର ଘୁଞ୍ଚିଯାଇ କାଠ ହୋଇ ଠିଆ ହୋଇଥିଲା ଛବି। ତୁମେ ଜାଣିଛ ଜୀବନ, ଆଜି କ'ଣ କରିଦେଲ? ଛବି ଆଶ୍ଚର୍ଯ୍ୟ ହୋଇ ପଚାରିଲା। ମୋ ପିଲାଦିନର ମିଛିମିଛିକା କଣ୍ଢେଇ ବୋହୂ ରାଣୀକୁ ଆଜି ସତସତିକା ହୃଦୟର ରାଣୀ ସଜେଇ ଦେଲି। ଜୀବନ ଖୁସି ମନରେ କହୁଥାଏ, ତୁମେ ମହାନ। ଜୀବନ, ଦିନେ ତୁମର ନୀରବ ପବିତ୍ର ଭଲ ପାଇବାକୁ ହୃଦୟରେ ଜାଗା ନ ଦେଇ ଚାଲି ଯାଇଥିଲି ବହୁତ ଦୂରକୁ, କିନ୍ତୁ ଆଜି ମୋ ପାପର କଳଙ୍କ କଥା ଜାଣିବି ସ୍ୱୀକୃତି ଦେଇ ମୋତେ ଋଣୀ କରିଦେଲ ଆଉଥରେ। କଳଙ୍କିନୀ ଜୀବନରୁ ଆଉଥରେ ଉଦ୍ଧାର କରି ସମାଜରେ ବଞ୍ଚିବାର ଆଉ ଏକ ସୁନ୍ଦର ସ୍ୱପ୍ନ ଦେଖେଇଦେଲ। ସତରେ ତୁମେ ମହାନ ଜୀବନ। ପିଲା ଦିନର ଭଲ ପାଇବାକୁ ଏତେ ଗଭୀରତାର ସହ ହୃଦୟରେ ସାଇତି ନୀତିମତେ ଯେଉଁ ଝୁରି ହେଉଥିଲ, ତାକୁ ଆଜି ନିଜର ନିଃସ୍ୱାର୍ଥପର ଭଲ ପାଇବାର ଧୋଇ ପବିତ୍ର କରିଦେଲ। ପ୍ରକୃତ ପ୍ରେମୀ ତୁମେ ଜୀବନ। କଳଙ୍କକୁ ଭଲ ପାଇ ତୁମେ କଳା କୋଇଲାକୁ ହୀରାରେ ପରିଣତ କରିଦେଲ। ତୁମ ପ୍ରେମ ନିକଟରେ ଆଜି ସତରେ ମୋ ପ୍ରେମ ହାରିଗଲା ଜୀବନ। ଆଜି ତୁମେ ପ୍ରମାଣ କରିଦେଲ, ଭଲ ପାଇବା ସାମ୍ନାରେ କଳଙ୍କ କେବଳ ଗୋଟେ ଟୀକା ମାତ୍ର। ଦୂରରୁ ସଦାଶିବ ତାଳି ମାରି ହସି ହସି ଆସୁଥିଲା। ଜୀବନ କିଛି ବି ବୁଝିପାରୁନଥିଲା ତା ସହ କ'ଣ ଘଟୁଥିଲା। କ'ଣ ଜୀବନ ବାବୁ, ସନ୍ଦେହରେ ପଡ଼ିଗଲ ନାହିଁ? ଏହା ଏକ ପରୀକ୍ଷା ଥିଲା ତୁମର ଭଲ ପାଇବାକୁ ନେଇ, ଆଉ ତୁମେ ସଫଳତା ସହ ଉତ୍ତୀର୍ଣ୍ଣ କଲ। ମୁଁ ତ ବିଶ୍ୱାସ କରିପାରୁନି ଏତେ ଶୀଘ୍ର ନିଷ୍ପତ୍ତି ନେଇ ସିନ୍ଦୁର ପିନ୍ଧେଇ ତୁ ଦେବୁ ବୋଲି। ବାକି ଯାହା ବି ଶୁଣିଲୁ ସବୁ ମନଗଢ଼ା କାହାଣୀ ନା କ'ଣ ମିସ୍ ଛବି ରାଣୀ? ସଦାଶିବ ହସି ହସି କହୁଥାଏ। ସଦାଶିବର କଥା ଶୁଣି ଛବି ତଳକୁ ମୁହଁ ପୋତି ହସୁଥାଏ। ଜୀବନ ସ୍ତବ୍ଧ ହୋଇ ଠିଆ ହୋଇଥିଲି ନଦୀର ତଟରେ। ଜୀବନର ନୀରବତାକୁ ବୁଝି ଛବି କହିଲା, ସେ ଦିନର ବର୍ଷାକୁ କ'ଣ ପ୍ରେମିକ ପ୍ରବର ଭୁଲିଗଲ କି? ମୋ ଦେହରେ ପ୍ରେମର ତାତି ଭରି ନିଜକୁ ପ୍ରେମ ଜ୍ୱରରେ ଦହନ କରି ଭାବିଥିଲ ଏତେ ସହଜରେ ମୋତେ ପାଇ ଯାଇଥାନ୍ତ ନାହିଁ। ତୁମେ ମୋତେ ଭଲ ପାଉଛ ବୋଲି ମୁଁ ଜାଣେ।
ଯଦି ସେଦିନ ତୁମକୁ ଦେଖା କରି ମୋ ମନର କଥା କହି ଦେଇଥାନ୍ତି ତାହେଲେ ଆଜି ମୁଁ ସଫଳ ହୋଇ ପାରିନଥାନ୍ତି। ଆଜି ମୁଁ ଜଣେ ଅଧ୍ୟାପିକା। ମୋ ହାତର ଟାଟୁ କେବଳ ତୁମକୁ ଭ୍ରମିତ କରି ମନ କଥା ଜାଣିବାର ଛୋଟ ଏକ ମାଧ୍ୟମ ଥିଲା ଯାହା ମୁଁ ଜାଣିବାକୁ ଚାହୁଁଥିଲି କ'ଣ ଏତେ ଦୀର୍ଘ ସମୟ ଧରି କେହି କ'ଣ ଜଣକୁ ନିଃସ୍ୱାର୍ଥପର ଭାବରେ ଭଲ ପାଇପାରେ? ହଁ ଜୀବନ, ଛବିର କେହି ବି ବୟଫ୍ରେଣ୍ଡ ନାହାନ୍ତି କେବଳ ତୁମ ଛଡ଼ା। ତୋତେ ମିଛ କହିବା ପାଇଁ ଦେଖା ହେଲା ପରେ ସେ ମୋତେ କହିଥିଲା ଛବି ଆଜି ବି ତୋତେ ହୃଦୟରୁ ଭଲ ପାଏ। ତୁ ହିଁ ଛବିର ମନର ମଣିଷ। ସଦାଶିବର କଥା ଶୁଣି ଜୀବନର ଆଖିରେ ଆନନ୍ଦର ଅଶ୍ରୁ ଝରି ଯାଉଥିଲା। ଯାହାକୁ ମନ ମନ୍ଦିରେ ନୀତି ପାଇବା ପାଇଁ ଜୀବନ ପୂଜା କରୁଥିଲ ସେ ଆଜି ତାର ହାତ ପାପୁଲିରେ ଧରା ଦେଇଛି। ଜୀବନ ନିଜର ଖୁସିକୁ ଲୁଚେଇ ଅଭିମାନ କରି ସେମିତି ଠିଆ ହୋଇଥିଲା। ସଦାଶିବକୁ ଟିକେ ଦୂରକୁ ଯିବା ପାଇଁ କହି ଛବି ଜୀବନର ଅଭିମାନକୁ ବୁଝି ଆଲିଙ୍ଗନ କରି କ'ଣ ହୋଇଛି କି ମୋ ପତି ପରମେଶ୍ୱରଙ୍କର? ରାଗିଛ କି ତୁମ ବାୟାଣୀ ଉପରେ? ହଁ ଯଦି ଆଉ ଥରେ ରାଗିବ କି ମାନ ଅଭିମାନ କରିବ, ସତ କହୁଛି ଏଇଥର ଛାଡ଼ିକି ଯିବି ଯେ ଆଉ ଫେରିବିନି। ଚୁପ୍ ପାଗେଡ଼ି, ଆଉ କ'ଣ ସେ ବୟସ ଥିବ ଅପେକ୍ଷା କରିବା ପାଇଁ? ମୋ ଗୋଲାପକୁ ବାହୁରେ ଭିଡ଼ି ନିଏ ଛବିକୁ। ସତରେ ସେ ବର୍ଷାର ଆଲିଙ୍ଗନ ଅପେକ୍ଷା ଆଜି କାହିଁକି ବେଶୀ ଭଲ ଲାଗୁଛି? ଛି ଅଭଦ୍ର, ତୁମେ କେତେ ଦୁଷ୍ଟ। ଜୀବନଠାରୁ ସେଦିନ ପରି କିଛି ବାଟ ଘୁଞ୍ଚିଯାଇ ମୁଣ୍ଡପାତି ଛବି ଠିଆ ହୋଇଥିଲା। ଛବିର ହାତକୁ ଧରି ଜୀବନ କହିଲା, ଏଇ ଦେଖ ବାଲିରେ ମନ୍ଦିର ଗଢ଼ା ହୋଇଛି। ସିନ୍ଦୁର ବି ମଥାରେ ତୁମର ଶୋଭା ପାଉଛି। 4 ଖଣ୍ଡ କାଠରେ ଅଗ୍ନି ଲଗେଇ 7 ଭେରା ବୁଲି ଏ ସମ୍ପର୍କକୁ 7 ଜନ୍ମାନ୍ତର କରିଦେବା। ସଦାଶିବ କାଠ ଯୋଗାଡ଼ କରି ଦେଇ ସାରିଥିଲା। ଅଗ୍ନି ଲଗେଇ ଦେଇ ଦୁହିଁଙ୍କୁ ଇଙ୍ଗିତ କରେ ଅଗ୍ନି ଚାରି ପାଖରେ ପରିଭ୍ରମଣ ଆରମ୍ଭ କରିବା ପାଇଁ। ଦୁହେଁ ଦୁହିଁଙ୍କର ହାତ ଧରି ପିଲାଦିନର ସ୍ମୃତିକୁ ସତ୍ୟ ଜୀବନ୍ତ କରିବାକୁ ଯାଇ ସେ ଦିନର ମିଛିମିଛିକା ବାହାଘରକୁ ଆଜି ସତରେ ପରିଣତ କରିଦେଲେ। ବାକି ଯାହା ଥିଲା ପରିବାରର ସ୍ୱୀକୃତି। ଜୀବନର ଅଜାଣତରେ ଛବି ପାଇ ସାରିଥିଲେ। ଆଜି ପିଲାଦିନର କଣ୍ଢେଇ ରାଣୀକୁ ଜୀବନସାଥୀ ରୂପେ ପାଇଁ ଜୀବନ ବହୁତ ଖୁସି ଥିଲା। ଆରେ ମୋ ପାଦ ଛୁଇଁ ପ୍ରମାଣ କର, ଆଉ କେହି ନାହାନ୍ତି ଆଶୀର୍ବାଦ ଦେବା ପାଇଁ, ସଦାଶିବ କହୁଥାଏ। ପରିଶେଷରେ ସମସ୍ତେ ହସି ହସି ଘର ଅଭିମୁଖେ ବାହାରିଗଲେ।